ବିଲରେ ପିଲାଠୁ ବୁଢ଼ା ସଭେ ଲାଗିଛନ୍ତି ଧାନ କାମରେ ଧାନ ଯିବ ଘରକୁ କାରଣ କଟା ହୋଇଛି ଅମଳ ହେଉଛି ବିଲରେ ଦେଖୁଛନ୍ତି ଚିତ୍ର କିଭଳି ରହିଛି ଭୁବନେଶ୍ୱର ତମାଣ୍ଡ ଅଞ୍ଚଳରେ କାରଣ ଏଠି ଜଣାପଡ଼ୁଛି ଯେ ବର୍ଷା ପାଇଁ ଯେ ସମସ୍ତେ ଲାଗିଛନ୍ତି କାମରେ କିଭଳି ଭାବରେ ଧାନକୁ ବାନ୍ଧି ବସ୍ତାରେ ବାନ୍ଧି ଘରକୁ ନେବେ ସେହି କାମରେ ସଭେ ଲାଗିଛନ୍ତି ଚିତ୍ର କିଭଳି ଭାବରେ ରହିଛି ଆପଣ ଭଲ ଭାବରେ ବୁଝିପାରୁଥିବେ କାରଣ ଆକାଶରେ ମେଘ ଢାଙ୍କିଛି ମେଘର ଚାଦର ପଡ଼ିଛି ତେଣୁ ସେଥିପାଇଁ ସମସ୍ତେ ଲାଗିଛନ୍ତି କାମରେ ଆଜ୍ଞା କ'ଣ କହିବେ ଆପଣ ତ ପୁରୁଖା ଲୋକ ପୁରୁଖା ଚାଷୀ ଯେହେତୁ ଏଭଳି ଯେଉଁ ପାଗ ଦେଇଛି ଆପଣ କିଭଳି ଭାବରେ ବର୍ତ୍ତମାନ ଅମଳ ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସବୁ ଆମେ ବହୁତ କଷ୍ଟରେ ବହୁତ ଦୁଃଖରେ ଆମେ ବହୁତ ଅଛୁ ତେଣୁକରି ଆମେ ଭାରି ହଇରାଣ ହେଉଛୁ ଆପଣଙ୍କୁ ସବୁବେଳେ ବର୍ଷା ସମସ୍ତେ ଇଏ କରିକି ସମସ୍ତେ ଦେହ ବନ୍ଧେଇ ଆମେ ପଡ଼ି ରହିଛୁ ଆଉ ପୋକ ଖାଇଗଲି ବହୁତ ହାନିଗ୍ରସ୍ତ ଆମେ ରହୁଛୁ ଆଉ ଧାନ କିଛି ନଷ୍ଟ ହୋଇଛି ପୋକ ଫୋକ ଭଲମନ୍ଦ ହୋଇକରି ବର୍ଷା ସକାଶେ ଆମେ କିଛି ଅଧିକା ପଇସା ଦେଇକି କାମ କରିକି ଧାନ କିଛି ନେଉଛୁ କିଛି ରହିଯାଉଛି ବିଲରେ ଗଦା ଦିଆହେଇଛି ପାଲ ଫାଲ ପଡ଼ିଛି ଅନେକ ବି ଧାନ କାଟିପାରୁନାହାନ୍ତି କେମିତି ଧାନ କାଟିବ ଆମ ବିଲରେ ସବୁ ଅଛି ଧାନ କାଟିପାରୁନୁ ଆଉ ବହୁତ ହଇରାଣ ହେଉଛୁ ଆଉ କ'ଣ କରିବୁ ଆଉ ତମ ଲୋକ ମିଳୁନାହାନ୍ତି ବଡ଼ ହଇରାଣରେ ଆମେ ଦେହ ବନ୍ଧ ହେଇକି ପଡ଼ିଯିବୁ ଆଉ ବର୍ଷାରେ ସେଇ ଧାନ ଆମର ବି ବର୍ଷା ସକାଶେ ଧାନ କିଛି ରଖିଦେଇଛୁ କାଟି ନାହୁଁ ମୂଳ ପକେଇ ନାହୁଁ ତାପରେ ଓଦା ହେଇଯିବ ବୋଲି ତାପରେ ସରିଲା ପରେ ଦେଖିବୁ କେମିତି କ'ଣ କରିବୁ ବାକି ଧାନ ଯେଉଁ ରହିଲା କେମିତି ତାକୁ ନେବେ କ'ଣ କେମିତି ବ୍ୟବସ୍ଥା କରାଯାଇଛି ଯାହା ତ ହେଇପାରିବ ଆଉ ଯାହା ଗୋଟା ହେଇପାରିବ ତେଣୁ କରି ଯେତିକି ହବ ଯେତିକି ଦିବଯିବ ତେଣୁକରି ମାନେ ଅଧିକ ଟଙ୍କା ବି ଖର୍ଚ୍ଚ ହେଉଛି ଯେଉଁଠି 100 ଟଙ୍କା ଜାଗାରେ ସେଠି 500 ଟଙ୍କା ଧାନ କେତେ ଲସ୍ ହେଲାଣି ବର୍ତ୍ତମାନ ଥିଲା ଆଜ୍ଞା ଗାଡ଼ି ଆସିପାରୁନି ବହୁତ ବିଲ କାଦୁଅ ପଛରେ ଯେଉଁ ବର୍ଷଟା ହେଲା ବହୁତ ହଇରାଣ କାଦୁଅ ହେଇକି କାନ୍ଧ ନେବାକୁ ପଡ଼ୁଛି ଗୋଟେ ଯାହା ହେଲେ 2 କିଲୋମିଟର ଯିବାକୁ ପଡ଼ୁଛି ଯେତିକି ଆପଣ ଧାନ ବର୍ତ୍ତମାନ ଅମଳ କଲେଣି କେତେ ବର୍ତ୍ତମାନ ଆପଣଙ୍କର ବାକି ରହିଅଛି ଯାହାକୁ ବର୍ତ୍ତମାନ ଆପଣ ଅମଳ କରିପାରନ୍ତି ବାକି ଆଉ ଅଛି ବହୁତ ବିଲ ଅଛି ହାରାହାରି ମାନେ ଅଛି ବହୁତ ବିଲ ଯେତିକି ଆୟ କରେ ତଥାପି ଆହୁରି ଅଧିକ ଜମି ଅଛି ବର୍ଷାରେ ଆମେ ଘାଣ୍ଟି ହେଲୁ ବାରଣା ଆମର ଅଛି ପଡ଼ିଛି ତ ବର୍ଷା ପରେ ସବୁଯାକ ପରେ ଧାନ ମାନେ ଗଦିଆ ହେଇଛି ଯେତେ ମାନେ ଗଦା ଯେତେ ଗଦା ଦେଖୁ ସବୁଯାକ ପରେ ଧାନ ଅଛି ଆଉ ବି କାଟିବା ପାଇଁ ବହୁତ ଧାନ ଦେଖୁଛି ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି କାରଣ ଚାଷୀଙ୍କର କହିବା କଥା ହେଉଛି ଯେ ମାତ୍ର 4 ଅଣା ଧାନ ଆସିଛି 12 ଅଣା ବାକି ରହିଛି ଅର୍ଥାତ୍ ମାତ୍ର 25% ଧାନ ଏମାନେ କାଟିଛନ୍ତି ଆଉ 75% ରହିଛି ଯେ ଏଯାଏଁ ସେମାନେ କାଟିପାରିନାହାନ୍ତି ତାହା କିଭଳି ଭାବରେ ଅମଳ ହେବ କାରଣ ଏପଟେ ବର୍ଷା ଡରାଇଲାଣି ପୁରା ଚାଷୀ ପୁରା ଚିନ୍ତାରେ ପଡ଼ିଛି କାରଣ ଏଇଥିପାଇଁ ଯେହେତୁ ପ୍ରଥମେ ମରୁଡ଼ି ତାପରେ ଚକଡ଼ା ପକୋ ତାପରେ ନଭେମ୍ବର ମାସରେ ବର୍ଷା କାରଣ ସେଥିରେ ମଧ୍ୟ ବହୁତ ଲସ୍ ହୋଇଥିଲା ଏବେ କିନ୍ତୁ ଆସିଛି ବର୍ଷା ଯାହାକୁ ନେଇ ପୁରା ଚିନ୍ତାରେ ଚାଷୀ ସୂଚନା ରହିଛି ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ଦିଗରେ 870 କିଲୋମିଟର ଦୂରତାରେ ରହିଛି ଡିପ୍ରେସନ୍ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ଏହା ଡିପ୍ ଡିପ୍ରେସନ୍ ହେବାର ରହିଛି ଏବଂ ପରିଣତ ହୋଇପାରେ ତେବେ ଆସନ୍ତୁ ସିଧାସଳଖ ପଚାରିବା ଯାହା କହିଛନ୍ତି ଯେ ରାଜ୍ୟରେ କେଉଁ କେଉଁ ଜାଗାରେ ପ୍ରବଳ ବର୍ଷା ରହିବ ସାର୍ ଯେତିକି ବର୍ତ୍ତମାନ ସୂଚନା ରହିଥିଲା ଉପକୂଳ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ ତେବେ କେଉଁ ଜାଗାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଡିପ୍ରେସନ୍ ଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସେଇଟା ଲାଷ୍ଟ 6 ଆୱର୍ସରେ ଘଣ୍ଟା ପ୍ରତି 35 କିଲୋମିଟର ବେଗ ଥିଲା ଯେଉଁଟାକି ଉତ୍ତର ଆଡ଼କୁ ଗତି କରୁଥିଲା କିନ୍ତୁ ଆମର ଫୋରକାଷ୍ଟ ହେଉଛି ତା'ର ଉତ୍ତର ପଶ୍ଚିମ ଯେଉଁ ଗତି ରହିବ ଯେଉଁଟାକି ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିବାର ସମ୍ଭାବନା ରହୁଛି ଏବଂ ଏଇଟା ଘନୀଭୂତ ହୋଇକରି ନେକ୍ସଟ 24 ଆୱର୍ସରେ ଡିପ୍ ଡିପ୍ରେସନ୍ ଇମ୍ପ୍ରୁଭମେଣ୍ଟ ହେବ କିନ୍ତୁ ମଡ଼େଲ ଯାହା ଇଣ୍ଡିକେଟ୍ କରୁଛି ଯଦିଓ ସମୁଦ୍ରରେ ଘନୀଭୂତ ରହିବ ତା'ର କିନ୍ତୁ ଯେଉଁ କୂଳକୁ ଆସିବ ବା ଉପକୂଳକୁ ପହଞ୍ଚିବ ସେତେବେଳକୁ ସେ ସାମାନ୍ୟ ଦୁର୍ବଳ ହେଇଥିବ କାରଣ ଆମର ଯେଉଁ କୋଲ୍ଡ ଡ୍ରାଇ ଏୟାର ଆସିବ ଉତ୍ତର ଭାରତରୁ ପ୍ଲସ୍ ଆମର ଯେଉଁ ସମୁଦ୍ର ରହୁଛି ଉପକୂଳ ପାଖରେ ସେଠି ମଧ୍ୟ ସମୁଦ୍ର ପତନର ତାପମାନ ମଧ୍ୟ କମ୍ ରହିବ ଯାହାଫଳରେ କି ଦୁର୍ବଳ ହେବାର ବି ସମ୍ଭାବନା ରହୁଛି କିନ୍ତୁ ଆ ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି ଆଜି ମଧ୍ୟ କ୍ଲାଉଡିଂ ରହିଲାଣି ରାତି ସୁଦ୍ଧା ମାନେ କାଲି ସୁଦ୍ଧା ଓଡ଼ିଶାରେ କ୍ଲାଉଡିଂ ହେବାର ସମ୍ଭାବନା ରହୁଛି କିନ୍ତୁ ବର୍ଷା ନେକ୍ସଟ 24 ଆୱାର୍ସ ପ୍ରକାର ରହୁଛି ଅଳ୍ପ ପ୍ରତିଶତ ବର୍ଷା କେବଳ ଉପକୂଳ ପାହାଡ଼ ତଥା କୋରାପୁଟ ମାଲକାନଗିରି ଗଜପତିରେ ହେବାର ସମ୍ଭାବନା ରହୁଛି କିନ୍ତୁ କାଲି ସକାଳଠୁ ବର୍ଷାର ପରିମାଣ ବଢ଼ିବ ଯେଉଁଟା ଆମର ଫୋରକାଷ୍ଟ ହେଉଛି ଉପକୂଳ ପାହାଡ଼ରେ ଅଧିକାଂଶ ସ୍ଥାନରେ ବର୍ଷା ହେବ ଆଭ୍ୟନ୍ତର ପାହାଡ଼ରେ ପ୍ରାୟ ମେନି ପ୍ଲେସେସ୍ ବର୍ଷା 10 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ କିନ୍ତୁ 8-9 ଯେଉଁ ବର୍ଷା ରହିବ ବିଶେଷ କରି ଉପକୂଳ ପାହାଡ଼ରେ ହିଁ ହେଭି ରେନ୍ଫଲ୍ ରହିବ ମେନ୍ଲି ଗଜପତି ଗଞ୍ଜାମ କୋରାପୁଟ ମାଲକାନଗିରି ରାୟଗଡ଼ା ଖୋର୍ଦ୍ଧା ପୁରୀ କଟକ ଜଗତସିଂହପୁର କେନ୍ଦ୍ରାପଡ଼ା ବାଲେଶ୍ୱର ଭଦ୍ରକ ଏହି ପ୍ରକାରରେ ରହିବ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଭଳି ଭାବେ ଚାଷୀ ସେଠି ନିଜ ଧାନକୁ ନେଇକି ସଜାଗ ରହିବେ ବିଶେଷ କରି ଗଞ୍ଜାମ ଗଜପତି ଖୋର୍ଦ୍ଧା ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ଏହି ପକେଟରେ କଟକ ଏହି ପକେଟରେ ବର୍ଷାର ସମ୍ଭାବନା ଅଧିକ ରହିବ ଆଉ ଲଙ୍ଗ ଡ୍ୟୁରେସନ୍ ପର୍ଯ୍ୟନ୍ତ ବି ହେବ 10 ତାରିଖ ପର୍ଯ୍ୟନ୍ତ ବି ରହିବ ବର୍ଷାରେ କହିପାରିବା କି 10 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ ଆଜିଠାରୁ ଆରମ୍ଭ ହେବ ଏବଂ କାଲିଠାରୁ ପରିମାଣ ବୃଦ୍ଧି ପାଇବ
ଆଜି ବର୍ଷା ହେବ, ରାତିରେ ହେବ ଯଦି ହେବ, ଏବେ ଦିନରେ ହେବାର ସମ୍ଭାବନା କମ୍, ରାତିରେ ହେଲେ ହେବ, ରାତିରେ ସେଇଟା ସକାଳ ପର୍ଯ୍ୟନ୍ତ ରହିଲେ ସେଇଟା ଆମେ ଫୁଲ୍ ପ୍ରୋସେସ୍ କରିଛୁ କୋଷ୍ଟାଲ ପାର୍କରେ। ନିଶ୍ଚିତ ଭାବେ ଏହା ଏକ ଅସୁବିଧା ପକେଇବ କରିକି ଜଣାପଡ଼ୁଛି, ସେଟା ତ ଆଗରୁ ଆମେ ଇନଫର୍ମେସନ୍ ଦେଇଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଦେଇଛୁ, ଏସ୍ଆର୍ସିକୁ ଦେଇଥିଲୁ, ପ୍ଲସ୍ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଇଛୁ, ସେମାନେ ସେ ଅନୁସାରେ ଆଡ଼ଭାଇଜରି ବି ଇସ୍ୟୁ କରିଛନ୍ତି। ସମ୍ଭାବ୍ୟ ବର୍ଷା ଆଶଙ୍କାକୁ ନେଇ ଭୟଭୀତ ଚାଷୀକୂଳ, ଗୋଟିଏ ବର୍ଷାରେ ସେମାନଙ୍କର ଫସଲ ଅଧାଅଧି ନଷ୍ଟ ହୋଇଯାଇଥିବା ବେଳେ ଏବେ ବିଲରେ ପଡ଼ି ରହିଛି ବର୍ଷକର ଅମଳ, ସେସବୁକୁ ସାଉଁଟି ନେଇ ଘରେ ପହଞ୍ଚିବା ପାଇଁ ବାଧକ ସାଜିଛି ରାସ୍ତା, କାରଣ ବିଲ ଓଦା ଥିବାରୁ ବିଲ ଭିତରକୁ ଆସିପାରୁନାହିଁ ଯାନବାହନ, ଯେଉଁଥିପାଇଁ ବିଲ ଭିତରେ ଭୟଭୀତ ହୋଇ ଚାଷୀମାନେ ଏକତ୍ରିତ କରୁଛନ୍ତି, ଧାନ ସବୁ କାଟି ଦେଉଛନ୍ତି ଏବଂ ଗଦା ମାରୁଛନ୍ତି। ସେପଟେ ଜରିପାଲ ନଥିବାରୁ ସେମାନେ ମଧ୍ୟ ସେସବୁକୁ ସୁରକ୍ଷା ନେଇ ଚିନ୍ତାରେ ଅଛନ୍ତି। କିଛି ବିଲରେ ଚାଷୀମାନେ ଓଦା ଧାନକୁ ବେଙ୍ଗଳା ପକାଇବା ପାଇଁ ବାଧ୍ୟ ହେଉଛନ୍ତି, ସେହିଭଳି ଭାବରେ ଅନେକ ବିଲରେ ସେମାନେ ଗଦା ମାରି ରଖିଛନ୍ତି, ଜରିପାଲ ଯେଉଁ ଖଣ୍ଡେ ଖଣ୍ଡେ ଜରିପାଲ ଥିଲା ତାକୁ ଘୋଡ଼େଇଛନ୍ତି। ଏମିତିରେ ଅଭିଯୋଗ କରିଛନ୍ତି ଚାଷୀମାନେ ଯେ ପୂର୍ବ ବର୍ଷାରେ କ୍ଷୟକ୍ଷତିକୁ ନେଇ ସେମାନେ ଆଶା ରଖିଛନ୍ତି ସରକାରଙ୍କଠୁ କିଛି ସାହାଯ୍ୟ ପାଇଁ। ସେପଟେ କିଛି ଚାଷୀ ଏନେଇ ଅଭିଯୋଗ କରିଛନ୍ତି ଯେ ପ୍ରକୃତ ଭାଗ ଚାଷୀକୁ ସଠିକ୍ ଭାବରେ ଚିହ୍ନଟ କରାଯାଉନାହିଁ, ଯାହାଫଳରେ ସେମାନେ ବର୍ଷ ବର୍ଷ ଧରି କୌଣସି ପ୍ରକାର କ୍ଷତିପୂରଣ ସରକାରଙ୍କଠୁ ପାଇପାରୁନାହାନ୍ତି। ଏନେଇ ସେମାନେ ସରକାରଙ୍କୁ ଦାବି ରଖିଛନ୍ତି ଯେ ତୁରନ୍ତ ସରକାର ଭାଗ ଚାଷୀ ଚିହ୍ନଟରେ ଏକ ସରଳ ପ୍ରକ୍ରିୟା ରଖନ୍ତୁ, ଯେଉଁଭଳି ଭାବରେ ସେମାନଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ସରକାରୀ ସହାୟତା ଯୋଗାଇ ଦିଆଯାଇପାରିବ। ସେପଟେ ଜିଲ୍ଲା ପ୍ରଶାସନର କହିବା କଥା ଯେ ଯେଉଁ ସବୁ ଜମିରେ ଫସଲ ଅଛି ସେସବୁକୁ କାଟି ଦିଅନ୍ତୁ ଏବଂ ସୁରକ୍ଷିତ ଜାଗାକୁ ନେଇ, ଉଚ୍ଚା ଜାଗାକୁ ନେଇ ସେମାନେ ଜରି ଘୋଡ଼େଇ ରଖନ୍ତୁ। ତା ସହିତ ଯେଉଁ ଧାନକୁ ସେମାନେ କାଟି ପାରୁନାହାନ୍ତି, ଛିଡ଼ା ହୋଇ ରହିଛି, ସେସବୁକୁ ଆଉ କାଟନ୍ତୁ ନାହିଁ, କାରଣ ବର୍ଷା ହେଲେ କଟା ଧାନ ବେଶୀ ପ୍ରଭାବିତ ହେବ ଏବଂ ପୋଚା ହୋଇଯିବ ବିଲ ଭିତରେ। ସେସବୁକୁ ନେଇ କଲେକ୍ଟର ନିଜେ ମନ୍ତବ୍ୟ ରଖିଛନ୍ତି ଏବଂ କହିଛନ୍ତି ଯେ ଚାଷୀମାନେ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ଆଜ୍ଞା, ଯେଉଁ ଚାଷ କରିଥିଲୁ ଆମେ, ଯାହା ଧାନ ତ ହେଇଥିଲା ପୋକ ଜୋକ ଖାଇଥିଲେ, ଏ ବର୍ଷା କିନ୍ତୁ ଆସିକି ଆମ ଦାଉ ସାଜିକି ବର୍ତ୍ତମାନ ଧାନ ସବୁ ନଷ୍ଟ ପୁରା ଭୟ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଧାନ ମେସିନ୍ରେ ଝାଡ଼ୁଛୁ, ଓଦା ଧାନ ଘରକୁ ବୁହାଇକି ବାଧ୍ୟରେ ନେଉଛୁ, ଜରି ବି ଘୋଡ଼ଉଛୁ, ଏମିତି କରୁଛୁ, ଆଉ କ'ଣ କରିବୁ? ଆମକୁ ଅସୁବିଧା ହେଉଛି, ଆମେ ପଇସା ପତ୍ର ଖର୍ଚ୍ଚ କରୁଛୁ, ଆମର ସେଇଠି ଆମ ପାଖରେ ଆଉ ପଇସା ନାହିଁ, ଧାର ଉଧାର କରିକି ଆମେ କାଗଜପତ୍ର ପ୍ରମାଣ ତ ନାହିଁ କିଛି, ମାଗୁଛନ୍ତି ଆମେ ଆଉ କୁଆଡ଼େ କାଗଜପତ୍ର ଦେବୁ, ମାଲିକ ପାଖେ ଯାହାର ବିଲ ତା ପାଖେ କାଗଜପତ୍ର ରେକର୍ଡ଼ ପତ୍ର ରହୁଛି। ଆଉ ଯେଉଁ ଧାନ ଗୁଡ଼ାକ କଟା ହୋଇଯାଇଛି ତାକୁ ଆଣି ନିରାପଦ ସ୍ଥାନରେ ରଖନ୍ତୁ, ଏବଂ ଯେଉଁ ଧାନ ଗୁଡ଼ାକ ବିଲରେ ପଡ଼ିଯାଇଛି କାଟିକିରି ତାକୁ ମଧ୍ୟ ଉଠେଇ ଆଣନ୍ତୁ, ଏବଂ ଯେଉଁଟା ଷ୍ଟାଣ୍ଡିଂ କ୍ରପ୍ ଅଛି କାଟି ନାହାନ୍ତି ତାହେଲେ ତାକୁ ଆଉ କାଟିବା ମଧ୍ୟ ଲାଭ ହେବନି, ଏ ବର୍ତ୍ତମାନ ସମୟରେ କାଟିଦେଲେ ବର୍ଷା ବି ହୋଇଯାଇପାରେ। ତେବେ ଯଦି ବି ସେମାନେ କାଟୁଛନ୍ତି ତାହେଲେ ତୁରନ୍ତ ତାକୁ ନେଇ ଆସିକରି ନିରାପଦ ସ୍ଥାନରେ ରଖିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନତା କରାଯାଉଛି, ବିଭିନ୍ନ ଅଞ୍ଚଳରେ ଗାଡ଼ି ବୁଲାଯାଉଛି, ଏହାଦ୍ୱାରା ସେମାନେ ସଚେତନ କରାଉଛନ୍ତି ଚାଷୀକୁ ଯେ ବଞ୍ଚି ରହିଥିବା ଅମଳକୁ ସେମାନେ ଉଚ୍ଚ ଜାଗାକୁ ନେଇଯିବେ ଏବଂ ସୁରକ୍ଷିତ ଜାଗାରେ ରଖିବେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଓଡ଼ିଶା ମୁହଁଉଛି ଏବଂ ବିଶେଷ ଭାବେ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହୋଇଥିବା ବେଳେ ଓଡ଼ିଶା ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ, ଏବଂ ଯେହେତୁ ଉପକୂଳ ଓଡ଼ିଶାରେ ରହୁଛି ବାଲେଶ୍ୱର ଜିଲ୍ଲା ଯାଉଛି, ବର୍ଷାର ଅନୁଭୂତ ହେବ ଏବଂ ଏ ଅଞ୍ଚଳରେ ଚାଷୀମାନେ ଏବେ ଭୟଭୀତ ଆଶଙ୍କିତ, ଏବଂ ଯେଉଁଭଳି ଭାବେ ବର୍ଷାର କଥା ଶୁଣିଲା ପରେ ସେ ଭୟଭୀତ ହୋଇଛନ୍ତି। ଅନେକ ଚାଷୀ ତରତର ହୋଇକି ଛାନିଆ ହୋଇ ଜମିରୁ କିଭଳି ଭାବେ ଧାନକୁ ସଂଗ୍ରହ କରିବେ ସେଥିପାଇଁ ଲାଗି ପଡ଼ୁଛନ୍ତି, ଏବଂ ଏହି ଯେଉଁ ଜମିର ଦୃଶ୍ୟ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଫୁଲାଡ଼ି ଏବଂ ଚଷାଖଣ୍ଡ ଅଞ୍ଚଳର ଦୃଶ୍ୟ, ଯେଉଁ ଚାଷ ଜମିରେ କିଭଳି ଭାବେ ବନ୍ଧା ହେଉଛି, ଲୋକମାନେ ଏବେ ଚାଷ ଜମିରୁ ବିଡ଼ା ବାନ୍ଧିକି ରଖୁଛନ୍ତି, ଗଦା କରି ରଖୁଛନ୍ତି, ବିଭିନ୍ନ ଜାଗାରେ ଗଦା ହୋଇକି ରହିଛି ଏବଂ ଧାନ ବିଲରେ ଆଣିକି ଗଦା କରୁଛନ୍ତି, ଯେହେତୁ ଗାଡ଼ି ମଜୁରୀ ଅଧିକ ପଡ଼ୁଛି, ଗାଡ଼ି ଆସିପାରୁନି ଭିତରକୁ, ଏଭଳି ସ୍ଥିତିରେ ବର୍ତ୍ତମାନ ଆସୁଛନ୍ତି, କ'ଣ କହିବେ ଆଜ୍ଞା? ଆପଣ କେତେ ଭୟଭୀତ ଯେ କାହିଁକି ଆପଣ ଗଦା କରୁଛନ୍ତି? ବର୍ଷା ହେଲେ ଫେର ଯେତିକି ଅଧା ଅଛି ସେ ବି ଚାଲିଯିବ, ଆଉ ଧାନ ବି ଘରକୁ ଯିବୁନି, ସେ ଛାନିଆ ମାନିଆ ମଜୁରୀ 300, 350, 400 ଯାହା ନେଉ ବରଂ ବାନ୍ଧି ବୁନ୍ଧା କି ଯେ ବାଟ ହେଲେ ଗଦେଇ ଦେଲେ ବି ଜିନିଷଟା ଆଉ ଏତେ କ୍ଷତି ହେବ ନାହିଁ, ସେଇ ସକାଶେ ଆମେ ଛାନିଆ ମାନିଆରେ ବନ୍ଧାବନ୍ଧି କରୁଛୁ। ଆମର 5 ଏକର ବିଲ, 5 ଏକର ବିଲରେ ଆମେ ସବୁ ବନ୍ଧା ନେଇଛେ, ବିଲ ଆମ ନିଜ ବିଲ ବି ନୁହଁ, ଆମେ ବନ୍ଧା ନେଇଛେ, ସେଇଥିରେ କାମ କରୁଛେ, ଦେଇକି ଏଇ ତ ପାଣି ଆସିବ ସଞ୍ଜବେଳେ ଆମେ ଭାବିଲେ, ସେଇଥିପାଇଁ ଆମର କଟା ହେଇନି ଟୋଟାଲ ଧାନ, ତେବେ ବି ଆମର ଯାହା 1 ଏକର ଧାନ କଟା ହେଇଛି ଅଧେ ବି ସଡ଼କ କଡ଼କୁ ନେଇ ଆସିନି, ଆଉ ସେମିତି ଅଛି 8 ଲେଖା କାଦ। ଆମର 3.5 ଏକର ଜମି, କିନ୍ତୁ ଗୋଟେ ବି କଟା ହେଇନି, ସବୁ ପାଣି ଅଛି ବିଲର,
ଆଉ ପୁଣି ଫେର ବର୍ଷା ହେବାର ସମ୍ଭାବନା ଅଛି, ଆମେ କ'ଣ କରିବା? ଗୋଟେ ବି ଧାନ ଘରକୁ ଆସିନି ଆଜି ପର୍ଯ୍ୟନ୍ତ, ଘରକୁ ଜମା ଧାନ ଆସିନି। ଏପଟେ ପୁଣି ବର୍ଷା ଆସିଲାଣି, ଯେଉଁ ପାଣି ଆସୁଛି, ଯାହା ବର୍ଷାର ଯେଉଁ ଲଘୁଚାପର ପ୍ରଭାବ ରହିବ, ପୁଣି ଜମିରେ ପୁଣି ଦ୍ୱିଗୁଣିତ ହେବ ପାଣି, ଏବଂ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି ଯେ ଚାଷୀ ଚିନ୍ତାରେ ଅଛି କିଭଳି ଭାବେ ଘରକୁ ତରବର ହୋଇକି ନେବାକୁ ପଡ଼ିବ। ଚାଷୀ ଉପରେ ଚଡ଼କ ପଡ଼ୁଛି ଏଭଳି ସ୍ଥିତିରେ ଯେ ବର୍ଷା ଆସୁଛି, ପ୍ରାକୃତିକ ଦୁର୍ବିପାକ ଆସୁଛି, ଯେ ବର୍ଷାର ସମ୍ଭାବନା ରହିଛି, ବାରମ୍ବାର ବର୍ଷା ହେଉଛି, ପୂର୍ବରୁ ବନ୍ୟା ଅଞ୍ଚଳରେ ମଧ୍ୟ ଅନେକ ନଷ୍ଟ ହୋଇଥିଲା, ଆଉ ଯାହା ଅଛି ତାକୁ ନେଇକି ସାବଧି ରଖିବା ସମ୍ଭବ କରିବା ପାଇଁ ଲାଗି ପଡ଼ୁଛନ୍ତି ଚାଷୀମାନେ। ବିଲରେ ଧାନ ଫସଲ ଅମଳ ହେବା ସ୍ଥିତିରେ ଅଛି, ଦିନେ କିମ୍ବା ଦୁଇ ଦିନ ମଧ୍ୟରେ ଫସଲକୁ ଚାଷୀ କାଟି ଖଳାକୁ ନେଇଥାନ୍ତା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, କାରଣ ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ଚାଷୀମାନଙ୍କୁ ବିବ୍ରତ କରି ପକାଇଛି। ଏଥିପାଇଁ ସରକାର ମଧ୍ୟ ଚାଷୀମାନଙ୍କୁ ଧାନ କାଟିବା ପାଇଁ ପରାମର୍ଶ ଦେଇଛନ୍ତି, କିନ୍ତୁ ଯାହା ସ୍ଥିତି ରହିଛି, ଚାଷୀମାନେ ଏତେ ପରିମାଣ ଧାନକୁ କମ୍ ସମୟ ମଧ୍ୟରେ କେମିତି କାଟିବେ ଏବଂ କେମିତି ତାକୁ ଖଳାକୁ ନେବେ ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ଏ ସଂକ୍ରାନ୍ତରେ ଯାହା ଆମେ ଜାତୀୟ ଧାନ ଗବେଷଣା କେନ୍ଦ୍ରର ବରିଷ୍ଠ କୃଷି ବିଜ୍ଞାନୀ ଅମରେଶ କୁମାର ନାୟକଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଚାଷୀମାନଙ୍କୁ ସେ ତିନି ସୂତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଥମ ସୂତ୍ର ରହିଛି, ଯଦି ଧାନ ଫସଲଗୁଡ଼ିକ ଚାଷୀମାନେ କାଟିସାରିଛନ୍ତି ତେବେ ତୁରନ୍ତ ସମୟ ନଷ୍ଟ ନକରି ସେହି ଫସଲଗୁଡ଼ିକୁ ବା ଧାନଗୁଡ଼ିକୁ ସେ ନିଜ ନିଜର ଖଳାକୁ ନେଇଯାଆନ୍ତୁ। ଯଦି ଖଳାକୁ ନେବା ସମ୍ଭବ ହେଉନାହିଁ ତେବେ ଦ୍ୱିତୀୟ ଅପସନ୍ ମଧ୍ୟ ଅଛି, ଜମିରେ ଉଚ୍ଚା ସ୍ଥାନରେ ଗଦା ମାରି ଧାନଗୁଡ଼ିକୁ ରଖନ୍ତୁ, ଯାହାଫଳରେ କି ବର୍ଷା ଯଦି ହେଉଛି ବର୍ଷା ଧାନ ଦେଇ ଖସିଯିବ ଏବଂ ବେଶୀ ନଷ୍ଟ ମଧ୍ୟ କରିବ ନାହିଁ। ତୃତୀୟ ପରାମର୍ଶ ରହିଛି କୃଷି ବିଜ୍ଞାନୀଙ୍କର ଚାଷୀମାନଙ୍କୁ, ଯେ ଏବେଠାରୁ ହିଁ ଆଜି ସୁଦ୍ଧା ହିଁ କ୍ଷେତଗୁଡ଼ିକର ହିଡ଼ ତାକୁ କାଟି ଦିଅନ୍ତୁ। ଚାଷୀମାନେ ତାକୁ କାଟିବା ଦ୍ୱାରା ପାଣି ଯଦି ଜମା ହୋଇକି ରୁହେ, ଅଧିକା ପାଣି ଯଦି ବର୍ଷା ଜନିତ ପାଣି ଜମା ହୁଏ, ତେବେ ତାହା ଅନ୍ୟ ବିଲକୁ ଚାଲିଯିବ ଏବଂ ଯାହାଫଳରେ କି ବେଶୀ ଫସଲ ହାନି ହେବ ନାହିଁ। ତେବେ ୟା ସତ୍ତ୍ୱେ ଯଦି ଅଧିକ ବର୍ଷା ହେଲା ଏବଂ ଧାନ କ୍ଷେତଗୁଡ଼ିକ ଯେଉଁଗୁଡ଼ାକ ଛିଡ଼ା ହୋଇକି ରହିଛି ଜମିରେ, ତାହା ପ୍ରଭାବିତ ହେବାର ଆଶଙ୍କା ରହିଛି, ତେଣୁ ବର୍ଷା ପରେ ତୁରନ୍ତ ସେସବୁ ଧାନକୁ କାଟିଦେଇ ତାକୁ ଖରାରେ ଶୁଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଏହା ନ କରନ୍ତି ଚାଷୀମାନେ, ତେବେ ୟାଦ୍ୱାରା ଧାନ ଫସଲ ନଷ୍ଟ ହୋଇଯିବ ଏବଂ ଏଫେକ୍ୟୁର ଯେଉଁ ମାନ ରହିଛି ତାକୁ ଆଚିଭ୍ କରିପାରିବ ନାହିଁ, ଯାହାଫଳରେ କି ଚାଷୀମାନେ ନିହାତି ଏବେ କ୍ଷତି ସହିବେ। ଗୋଟା ଧାନ କଟା ସରିଛି, ତାକୁ ଖଳାକୁ ତୁରନ୍ତ ତାକୁ ଟ୍ରାନ୍ସପୋର୍ଟ କରିଦେବା ଦରକାର। ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଟ୍ରାନ୍ସପୋର୍ଟ କରିପାରୁନାହାନ୍ତି, ସେମାନେ ସେ ଜମି ପାଖରେ ଉଚ୍ଚ ଜାଗାରେ ଇଏ ଧାନଗୁଡ଼ିକୁ ଗଦା କରିକି ସ୍ଲାଣ୍ଟିଂ ପୋଜିସନ୍ରେ ଗଦା କରିଦିଅନ୍ତୁ, କାରଣ ସେଥିରେ କମ୍ ଲସ୍ ହୋଇଥାଏ। ଯେଉଁମାନେ ଯେଉଁ ଧାନ ଏପର୍ଯ୍ୟନ୍ତ କଟା ହୋଇନାହିଁ, ସେ ବିଲରେ ବର୍ତ୍ତମାନ ହିଡ଼ କାଟିଦିଅନ୍ତୁ କି ବର୍ଷା ହେଲେ ମଧ୍ୟ ପାଣି ଜମା ହୋଇକି ରହିବ ନାହିଁ। ଚାଷୀମାନେ ଏବେଠାରୁ ସମୟ ନଷ୍ଟ ନକରି ଯାହା ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି ତାକୁ ମାନିଲେ ଅନୁମାନ କରାଯାଉଛି ଅପେକ୍ଷାକୃତ କମ୍ ପରିମାଣର ଧାନ ନଷ୍ଟ ହେବ। ନୂଆପଡ଼ା ଜିଲ୍ଲାରେ ଜଙ୍ଗଲି ବା ରାରା ଦୌରାତ୍ମକ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନୂଆପଡ଼ା ଜିଲ୍ଲାର ବିଶେଷ କରି କୁମନା ବ୍ଲକର କାଣ୍ଡେତରା ପଞ୍ଚାୟତ ଓ ଖଡ଼ିଆଲ ବ୍ଲକର ସାନେ ମହେଶ୍ୱର ଗ୍ରାମ ପଞ୍ଚାୟତର ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜଙ୍ଗଲି ବରା କେବଳ ଧାନ ଫସଲକୁ ନଷ୍ଟ କରିଥିବା ତାହା ନୁହେଁ, ଚାଷୀମାନଙ୍କ ପନିପରିବା ଚାଷକୁ ମଧ୍ୟ ଖାଇ ନଷ୍ଟ କରିଦେଉଛନ୍ତି ଓ ଦଲି ଚକଟି ଦେଉଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନେ ବନ ବିଭାଗକୁ ସେମାନଙ୍କ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଜଙ୍ଗଲ ପାଖେ ନ ଅଛି ଆମର ଖଲାଟା, ଯେ ବହୁତ ଆମର ଧାନ ଚୁଲକେ ଘରେ ଖାଇଦେଲା, ନା କଞ୍ଚେ ଯୋଗାଇଥିଲୁ ଖାଇଦେଲା, ଚକଡ଼ା ପକ ଲାଗିଥିଲା ସେଇଟାକେ ଘରେ ନେଇକି କ୍ଷତିପୂରଣ ହେଇଗଲା। ଏଚ୍ଛା ରିପୋର୍ଟ ସିପୋର୍ଟ ଦେଲେ କିଛି ମିଳିବାର ନାହିଁ। ଜଙ୍ଗଲକେ ଲାଗିକରି ଅଛି, ଜମି ବାଡ଼ି ବି ଅଛି ସାର୍, କମ୍ ସେ କମ୍ 10-12 ଏକର ଜମି, ଆଉ ସେ ଜଙ୍ଗଲରୁ ଆସୁଛନ୍ ବରହା ସାର୍, ଆର୍ ଯେତେ ମାଡ଼ି ଖୁନ୍ଦି କରି ଦଲି ଚିଟିକି କରି ସେଟା ତ ପୂର୍ବ ଆପଣଙ୍କର ସାମ୍ନାରେ ଅଛି, ମୁଇଁ ଆଉ କାଣା କହିମି। ଆଉ କୁଚେଇ ବି ଆଜ୍ଞା ଆମେ କମ୍ସେ କମ୍ ମୋର ଲଗଭଗ ନେଖା ଗୋଟେ ଟ୍ରିପ୍ ହେବା ଟ୍ରାକ୍ଟରରେ, କିନ୍ତୁ ସେଟା ବି ଖାଇଦେଲାନ। ସେ ବରା ବି ବିନାଶ କରିଦେଉଛେ, ଏଇଟା କୋବି ଟିକେ ବି ଅଛେ ଦେଖିଯିବେ, ଏଇଟା ମିର୍ଚା ଟିକେ ବି ଅଛେ, ସବୁକେ ଦୃଶନାଶ କରି ବିଲି ଦେଉଛି। ଟାଇମ୍ ଲିମିଟ୍ ଭିତରେ ଇନକ୍ୱାରି କରୁଛୁ, ଇନକ୍ୱାରି କଲା ପରେ ଆମେ ଡିଏଫଙ୍କୁ ଦେଉଛୁ, ସେଇଠି ସାଙ୍କସନ୍ ହେଉଛେ, ସାଙ୍କସନ୍ ଆମର ୱାର୍ଲଡ ରେପୁଟେସନ୍ ରୁଲ୍ ହିସାବରେ 45 ରୁଲ୍ ହିସାବରେ ସେ ହିସାବରେ ଡିଏଫଓ ସାଙ୍କସନ୍ କରୁଛନ୍ତି, ପଇସା ଆସିଲେ ସେମାନଙ୍କୁ ପେମେଣ୍ଟ କରାଯାଉଛି। ଅପରପକ୍ଷେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ଏଇ ଯେଉଁ ଜଙ୍ଗଲି ବରା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିମାନଙ୍କୁ ଆକଳନ କରିଛନ୍ତି ଓ ଚାଷୀମାନଙ୍କ ଅଭିଯୋଗକୁ ଖଡ଼ିଆଲ ବନଖଣ୍ଡ ଡିଏଫଓକୁ ଦିଆଯାଇଛି ଓ ଟଙ୍କା ଆସିଲେ ସେମାନଙ୍କର କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଧାରଣା କରୁଛନ୍ତି ଧାରଣା ତଳରେ ଥିବା ଆନ୍ଦୋଳନକାରୀ। ତେବେ ସରକାର ବିଏମ୍ସି ଆଳରେ ଜାଣି ଶୁଣିକି ଆନ୍ଦୋଳନକାରୀଙ୍କୁ ଚାପ ପକାଇବା ପାଇଁ ଏହି ପ୍ରକାର ନିଷ୍ପତ୍ତି ନେଇଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ତେବେ ଯେଉଁ ଟଙ୍କା କଥା ପଡ଼ୁଛି ସେ ଟଙ୍କା ଏମାନଙ୍କ ପାଖରେ ନଥିବାରୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ଆନ୍ଦୋଳନରେ ଓହ୍ଲାଇଥିବା ରାଜରାସ୍ତାକୁ ଆସୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସରକାର ଏମାନଙ୍କ ଉପରେ ଯେଉଁ ବିଏମ୍ସିର ସଫେଇକୁ ନେଇକି ଯେଉଁ ଆଳ ପକାଉଛନ୍ତି ଏହାକୁ ତୀବ୍ର ନିନ୍ଦା କରାଯାଉଛି ଏବଂ ଏହାକୁ ମଧ୍ୟ ଆଗାମୀ ଦିନରେ ପ୍ରତିବାଦ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ସରକାର ଅର୍ଡର ନଦେଲେ ବିଏମ୍ସି ମନଇଚ୍ଛା କରିବ? ସରକାର କହିବା କଥା ଆମେ ସିଧା ସିଧା କାହାକୁ କହିବାନି। ବିଏମ୍ସି ଦେଖେଇ ସ୍ମାର୍ଟ ସିଟି ଆଳ ଦେଖେଇ ଆମେ ତାଙ୍କୁ ଗୋଟେ ଚାବୁକ ପ୍ରହାର କରିବା। ଯଦି ସଫେଇ ହେଉନି ସଫେଇ କର୍ମଚାରୀ ରଖିଛନ୍ତି କାହିଁକି? ତାଙ୍କ ପାଇଁ ଦରମା ବ୍ୟବସ୍ଥା କରିଛନ୍ତି କାହିଁକି? ଯଦି ଏଇମାନେ ଯେଉଁମାନେ ଧାରଣାରେ ବସିଛନ୍ତି ତାଙ୍କ ପାଖରେ ନ୍ୟାର୍ଯ୍ୟ ସବୁ ଥାଆନ୍ତା ଏବଂ ସବୁଯାକ ଦାବି ସେମାନେ ପୂରଣ ହେଇଯାଆନ୍ତା ତାହେଲେ ସେମାନେ କାହିଁ ଆସନ୍ତି ଏଠି? ଏହି ନିଷ୍ପତ୍ତିକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, କାହିଁକିନା ଯଦି ଆମ ପାଖରେ ଟଙ୍କାର ସାମର୍ଥ୍ୟ ଥାଆନ୍ତା ଆମେ ରାଜରାସ୍ତାକୁ କାହିଁକି ଓହ୍ଲାଇଥାନ୍ତୁ? ଆମ ପାଖରେ ଟଙ୍କାର ସାମର୍ଥ୍ୟ ନାହିଁ, ସରକାର ଆମକୁ ସେତିକି ସାମର୍ଥ୍ୟ କରିନି, ଯାହାଫଳରେ ଆମେ ଆମ ଦାବି ଉପସ୍ଥାପନ କରିବାକୁ ଏଠି ରାଜରାସ୍ତାକୁ ଓହ୍ଲାଇଛୁ। ବିଏମ୍ସି ଜରିଆରେ ସରକାର ଏହା ଏକ ନୂତନ ଚାଲ ଖେଳୁଛି। ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ମାଧ୍ୟମରେ ସରକାରଙ୍କୁ ତାଙ୍କର ଗୁହାରି ଜଣାଉଛନ୍ତି, ଅନୁରୋଧ କରୁଛନ୍ତି। ସେହି ସମୟରେ ମାନ୍ୟବର ମେୟର କହୁଛନ୍ତି ଯିଏ ଏଠି ଅନଶନ କରିବେ ତାଙ୍କୁ ଟିକସ ପଡ଼ିବ। ଏଇଟା କେବଳ ଗଣତାନ୍ତ୍ରିକ ହତ୍ୟା କରିବା ଛଡ଼ା ଆଉ କିଛି ନୁହଁ। ଅନ୍ୟପଟେ ବିଏମ୍ସି ଏହାକୁ ପୂର୍ବରୁ ମଧ୍ୟ ଲାଗୁ କରିବାକୁ ନେଇକି କୁହାଯାଇଥିଲା, ବିଏମ୍ସି ପକ୍ଷରୁ କୁହାଯାଇଛି 2014ରେ ଏ ବାବଦରେ ରେଜୁଲ୍ୟୁସନ୍ ପାସ୍ ହେଇଥିଲା ଏବଂ ତାପରେ ଏବେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ତେବେ ଏହା କୌଣସି ପ୍ରକାରର ଟିକସ ନୁହେଁ, ଏହା ବିଏମ୍ସିର ଅଧିକାର ବୋଲି ବିଏମ୍ସିର କର୍ତ୍ତୃପକ୍ଷ କହିଛନ୍ତି। 2014ରୁ ଏଇଟା କର୍ପୋରେସନ୍ ଗୋଟେ ରେଜୁଲ୍ୟୁସନ୍ କରି ଗଭର୍ଣ୍ଣମେଣ୍ଟକୁ ପଠାଇଥିଲୁ। ଆମେ ଆଡମିନିଷ୍ଟ୍ରେଟିଭ ଚାର୍ଜ ପାଇଁ ଆମେ କିଛି ଆଦାୟ କରିବାକୁ ଚାହୁଁଛୁ। 500ରୁ ଅଧିକା ହେଲେ ମୁଣ୍ଡ ପିଛା 5 ଟଙ୍କା ଲେଖେ ଗୋଟେ କରିବା ପାଇଁ ଗୋଟେ ପରୀକ୍ଷାମୂଳକ ଭାବରେ ଆକୁ ଆମେ ନିଷ୍ପତ୍ତି ନିଆଯାଇଛି। ଏହା ଉପରେ ଗୋଟେ ପୂର୍ଣ୍ଣ ବିଚାର ନିଶ୍ଚିତ ଭାବରେ କରାଯିବ। ବିରୋଧ କରୁଛନ୍ତି ଆନ୍ଦୋଳନକାରୀ। ରମ୍ବା ଥାନା ଅନ୍ତର୍ଗତ ପାନ୍ଥନିବା ସାହିରେ ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 3 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତେବେ ଏଭଳି ଘଟଣାକୁ ନେଇ ରମ୍ଭାଞ୍ଚଳ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗଞ୍ଜାମ ଜିଲ୍ଲା ରମ୍ବା ଥାନା ପାନ୍ଥନିବା ସାହିର ବାନାମ୍ବର ପ୍ରଧାନଙ୍କ ପରିବାର ପାଇଁ ଗତ 5 ତାରିଖ ରାତି ଥିଲା ଏକ କାଳ ରାତ୍ରି। ଗତ 5 ତାରିଖ ରାତ୍ରିରେ ପରିବାରର ବାନାମ୍ବରଙ୍କ ସମେତ ତାଙ୍କ ସ୍ତ୍ରୀ କୁମାରୀ, ଝିଅ କମଳିନୀ ଓ ପୁଅ ସୌମ୍ୟରଞ୍ଜନଙ୍କ ରୁଟି ଓ କୋବି ତରକାରୀ ଖାଇ ଶୋଇଥିଲେ। ତେବେ ଖାଇବାର ଦୀର୍ଘ ସମୟ ପରେ ଅର୍ଥାତ୍ ରାତ୍ରିର ବିଳମ୍ବିତ ପ୍ରହରୀରେ ପରିବାରର ସ୍ତ୍ରୀ କୁମାରୀ, ପୁଅ ସୌମ୍ୟ ଓ ଝିଅ କମଳିନୀ ବାନ୍ତି କରିବା ସହ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ସମସ୍ତଙ୍କୁ ପ୍ରଥମେ ଛତ୍ରପୁର ଉପକଣ୍ଠ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ କୁମାରୀ ଓ ସୌମ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ବେଳେ କମଳିନୀଙ୍କୁ ଛତ୍ରପୁର ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ସଙ୍କଟପୂର୍ଣ୍ଣ ଅବସ୍ଥାରେ କୁମାରୀ ଓ ସୌମ୍ୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ସୌମ୍ୟଙ୍କ ବ୍ରହ୍ମପୁର MKCGରେ ମୃତ୍ୟୁ ଘଟିଥିବା ବେଳେ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ କୁମାରୀଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ନର୍ସିଂହୋମ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଭୋରରୁ ଚିକିତ୍ସାଧୀନ ଅବସ୍ଥାରେ କୁମାରୀଙ୍କ ମୃତ୍ୟୁ ଘଟିଛି। ଗୋଟିଏ ପରିବାରର 3 ଜଣ ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁବରଣ କରିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିକଟରେ ମୃତ କମଳିନୀଙ୍କ ନିର୍ବନ୍ଧ ସରିଥିବା ବେଳେ ଆଉ କିଛି ଦିନ ପରେ ହୋଇଥାନ୍ତା ବାହାଘର। ବାହାଘର ପୂର୍ବରୁ ଏଭଳି ଏକ ଘଟଣା ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ବାନାମ୍ବରଙ୍କ ସମେତ ତାଙ୍କ ସ୍ତ୍ରୀ, ପୁଅ ଓ ଝିଅ ସମସ୍ତେ ଗତ 5 ତାରିଖ ରାତିରେ ରୁଟି ଓ କୋବି ତରକାରୀ ଖାଇଥିବା ବେଳେ 3 ଜଣ ଗୁରୁତର ହେବା ଓ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିବା ଏବଂ କେବଳ ବାନାମ୍ବର ସୁସ୍ଥ ରହିବା ଘଟଣା ଏକ ଜଟିଳ ସ୍ଥିତି ମଧ୍ୟକୁ ଟାଣି ଆଣିଛି। ଆଜି ପୋଲିସ କମଳିନୀଙ୍କ ମୃତଦେହକୁ ଛତ୍ରପୁର ମେଡିକାଲରେ ବ୍ୟବଚ୍ଛେଦ କରିଥିବା ବେଳେ ପୁଅ ସୌମ୍ୟଙ୍କ ଶବକୁ ବ୍ରହ୍ମପୁର MKCGରେ ବ୍ୟବଚ୍ଛେଦ କରିଛି। ସେହିପରି ସ୍ତ୍ରୀ କୁମାରୀଙ୍କ ମୃତଦେହକୁ ଭୁବନେଶ୍ୱରରେ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ପରେ ସମସ୍ତ ମୃତଦେହକୁ ପୋଲିସ ପରିବାରର ଲୋକଙ୍କ ନିକଟରେ ଜିମାରେ ଦେଇଛି। ସେପଟେ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ ପରେ ବିଷକ୍ରିୟା ଜନିତ ମୃତ୍ୟୁ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ବୋଲି ବ୍ରହ୍ମପୁର MKCG ମେଡିକାଲ FMT ବିଭାଗର ଆସୋସିଏଟ୍ ପ୍ରଫେସର ସୂଚନା ଦେଇଛନ୍ତି। ତେବେ ଭିସ୍ରା ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଖାଦ୍ୟ ନମୁନାକୁ ସଂଗ୍ରହ କରି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ବାନାମ୍ବରଙ୍କ ବର୍ତ୍ତମାନ ମାନସିକ ସ୍ଥିତି ଠିକ୍ ନଥିବା ଯୋଗୁଁ ପରବର୍ତ୍ତୀ ସମୟରେ ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରାଯିବ ବୋଲି ରମ୍ବା ଥାନାଧିକାରୀ ସୂଚନା ଦେଇଛନ୍ତି। ଯେତେବେଳେ ସବୁଆଡ଼େ ଡିକ୍ଲେୟାର ହେଲା ଆମେ ଶୁଣିଲୁ ଗାଁରୁ ଆସିଲୁ,
ଗାଁରେ ଆସିଲା ବେଳକୁ ଦେଖିଲି ଯେ ବରହମପୁର ନେବା ଛତରପୁର ନେବା ଏମିତି ଏମିତିଆ ଘଟଣା ନିର୍ବନ୍ଧ ହୋଇଯାଇଥିଲା। ତାପରେ ବାହାଘର ଦୁଇ ମାସ ପରେ ବ୍ୟବହାର କଲା। କେଉଁ ପ୍ରକାର ବିଷ ଫୁଡ଼ ପଏଜନିଂ କି ଅନ୍ୟ କ'ଣ ବିଷ ମିଶିଛି କି କ'ଣ ମିଶିଛି ସେଇଟା ଆମେ ବର୍ତ୍ତମାନ ତାର ସବୁ ସାମ୍ପଲ୍ସ ରଖିଛୁ। ସେଇଟା ଲାବ୍ରୋଟରୀକୁ ପଠାଯିବ, ପୋଲିସକୁ ହ୍ୟାଣ୍ଡଓଭର କରିଦିଆଯାଇଛି। ଆଉ ସେଇଟା ପଠାଇଲା ପରେ ସେଇଟା ଆସିଲା ପରେ ରିପୋର୍ଟ ଯାହା କହିହେବ ସଠିକ୍ କ'ଣ। ଫୁଡ଼ ପଏଜନିଂ ଯେଉଁ କରାଯାଇଛି, ରାତିରେ କହୁଛନ୍ତି ଆମେ ଡିନର ଖାଇସାରିଲା ପରେ ଯେଉଁ ତରକାରୀ ମିକ୍ସଡ୍ ଭେଜ୍ ହେଇଥିଲା ଆଉ ରୁଟି ହେଇଥିଲା, ଏଇଟା ଖାଇଲା ପରେ ତାଙ୍କର କିଛି ଇନଫେକ୍ସନ୍ ହେଇଛି। ତେଣୁକରି ଆମେ ସେ ଘରଠାରୁ ସେ ଯେଉଁ ରନ୍ଧାଯାଇଥିବା ତରକାରୀ ଆଉ ଭାତ ରୁଟି ଆମେ ସବୁ ସିଜ୍ କରିଛୁ। ତାର ଭିସେରା ମଧ୍ୟ ଡକ୍ଟର ପ୍ରିଜର୍ଭ କରିଛନ୍ତି। ବର୍ତ୍ତମାନ ଭିସେରାକୁ ଆଉ ଆମେ ଏଇ ଯେଉଁ ସିଜ୍ କୁକିଂ ଫୁଡ଼୍କୁ ଆମେ ସ୍ପେଶାଲ ରସୁଲଗଡ଼କୁ ପଠାଇଗଲା ପରେ ଆମେ ସେଥିରୁ ତାର କ'ଣ ତଦନ୍ତ ଜାଣିପାରୁ। ଘଟଣାର ତଦନ୍ତ ଚଲାଇଛି ରମ୍ବା ଥାନା ପୋଲିସ। ତେବେ ଖାଦ୍ୟର ନମୁନା ପରୀକ୍ଷା ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ କ'ଣ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ବାରବାଟୀ ଟି ଟ୍ୱେଣ୍ଟି ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି କ୍ୟୁରେଟର ଏବଂ ଓସିଏ ପରିଚାଳନା କମିଟିର ସଦସ୍ୟମାନେ, କାରଣ ଆସନ୍ତାକାଲିଠାରୁ ବର୍ଷା ଲାଗିବ ବୋଲି ରହିଛି ଫୋରକାଷ୍ଟ। ବର୍ଷା ଯଦି ଲାଗେ ଏବଂ ତିନି ଚାରିଦିନ ବର୍ଷା ହୁଏ, ତା ପରବର୍ତ୍ତୀ ଅବସ୍ଥାରେ ଚାରି ପାଞ୍ଚ ଦିନ ମଧ୍ୟରେ ପ୍ରାକ୍ଟିସ୍ ପିଚ୍ ଏବଂ ମୁଖ୍ୟ ପିଚ୍କୁ ପୁଣି ଥରେ ମ୍ୟାଚ୍ ପାଇଁ ପ୍ରସ୍ତୁତ କରିବା ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ହେବ। ଏଥିପାଇଁ ପଡ଼ିଆର ବିଭିନ୍ନ କଡ଼ରେ ପିଚ୍ ପାଇଁ ଘୋଡ଼ାଇବା ପାଇଁ ଏବଂ ପଡ଼ିଆକୁ ଘୋଡ଼ାଇବା ପାଇଁ ପଲିଥିନ୍ ସବୁ ମହଜୁଦ ରଖାଯାଇଛି। ପ୍ରସ୍ତୁତ ହୋଇକି ରହିଛି ସୁପର ସୋପର ଏବଂ ଅନ୍ୟ ପ୍ରକାର ସାମଗ୍ରୀ। ସେପଟେ ଆଜି ଡିସିପି ନିଜେ ପଡ଼ିଆ ପରିଦର୍ଶନ କରିଛନ୍ତି, ପୁଣି ଥରେ ପୁରା ସୁରକ୍ଷା ବ୍ୟବସ୍ଥାକୁ ତନ୍ନତନ୍ନ କରି ଦେଖିଛନ୍ତି ଏବଂ ଓସିଏ ପରିଚାଳନା କମିଟିରୁ ବୁଝିଛନ୍ତି ଯାହା ସେ ଗୋଟିଏ ସପ୍ତାହ ତଳେ କହିଥିଲେ ସେସବୁ କେତେ ଦୂର କାର୍ଯ୍ୟକାରୀ ହୋଇଛି। ଆମ ପାଖରେ ବ୍ୟବସ୍ଥା ଅଛି, ପୁରା ପିଚ୍କି ଘୋଡ଼ାଇବା ପାଇଁ ବ୍ୟବସ୍ଥା ଅଛି। ଆଉ କେତେ ଜୋର କ'ଣ ବର୍ଷା ହେଉଛି ଆମେ ଦେଖୁ, ଆମକୁ ବି ଟିକିଏ ବର୍ଷା ଦରକାର କରୁଛି କାହିଁକିନା ପାଣି ପାଇଁ। ଯଦି ବେଶୀ ହେଲା ତାହେଲେ ଆମେ ପିଚ୍ ଘୋଡ଼ାଇବା ପାଇଁ କିଛି ଅସୁବିଧା ନାହିଁ। ବୋର୍ଡ଼ ଦେଇଛି ଆମକୁ ଗୋଟେ ଘୋଡ଼ାଇବା ପାଇଁ, ଟୋଟାଲ ପଡ଼ିଆଟାକୁ ଘୋଡ଼ାଇବା ପାଇଁ ପାଣିର ଆମେ ଆରେଞ୍ଜମେଣ୍ଟ ପୁରା ପ୍ରପର୍ କରିଛୁ, କହିଛୁ ପାଣି ଆରେଞ୍ଜମେଣ୍ଟ କରିବା ପାଇଁ। ସେମାନେ ସବୁ ଜାଗା ଲାଇନ୍ରେ ବଟଲ ରଖିବେ, ସେଠି ପ୍ରପର୍ ଗ୍ଲାସ୍ ଦେବେ ଲୋକକୁ ପିଇବା ପାଇଁ। ଲାଷ୍ଟ ଟାଇମ୍ ଟିକିଏ ପ୍ରୋବ୍ଲେମ୍ ହେଇଥିଲା, ଏବେ ସେମାନେ ବି ସହଯୋଗ ଅଛନ୍ତି, ଆମେ ବି ମନିଟର କରୁଛୁ, ମୋତେ ଲାଗୁନାହିଁ କି ପାଣି ପିଇବାର ପ୍ରୋବ୍ଲେମ୍ ହେବ। CCTVରେ ଆମେ ତାଙ୍କୁ ଟାର୍ଗେଟ୍ ଦେଇଥିଲୁ, ସବୁ ବହୁତ ଶୀଘ୍ର ଲଗାଇକି ଆମର ପାଖରେ କହିବେ, ତାପରେ ଆମେ ଆସିକି ଏଠି ତାଙ୍କୁ ଚେକ୍ କରିଦେବା। ତେଣୁ ସମସ୍ତେ ଆଶା ରଖିଛନ୍ତି ବର୍ଷା ଟିକିଏ କମ୍ ହେଲେ, ପାଗ ଟିକିଏ କମ୍ ପ୍ରତିକୂଳ ରହିଲେ ସେମାନେ ନିଶ୍ଚିତ ଭାବରେ 20 ତାରିଖ ମ୍ୟାଚ୍ ପାଇଁ ବେଶ୍ ପୂର୍ବରୁ ପ୍ରସ୍ତୁତ କରିଦେବେ ସବୁକିଛି ଏବଂ ଭଲ ମୁକାବିଲା ଦେଖିବାକୁ ମିଳିବ।